Hello students, welcome to my YouTube channel. ପିଲାମାନେ ଆମେ ଲାଷ୍ଟ ଭିଡ଼ିଓରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ପଢ଼ିଥିଲେ। ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟେ ଫର୍ମ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ ପଢ଼ିବା। ତ ଚାଲ ପ୍ରଥମେ ଜାଣିବା ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟି କେଉଁ କାମ କ୍ଷେତ୍ରରେ ପ୍ରଥମେ ବ୍ୟବହାର ହୁଏ। ତ ଯେଉଁ କାମ ନିକଟ ଅତୀତରେ ଘଟିଥିବ ଏବଂ ବର୍ତ୍ତମାନ ସହ ତାହା ଜଡ଼ିତ ଥିବ, ତେବେ ସେହିଭଳି କାମ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମର ବ୍ୟବହୃତ ହୋଇଥାଏ। କେମିତି କାମ ପିଲେ? ଧରିନିଅ ସାର୍ ତୁମକୁ ହୋମୱାର୍କ ଦେଇଛନ୍ତି, ତମେ ହୋମୱାର୍କ କରିକି ଆସିଛ। ଆସିଲା ପରେ ସାର୍ ତୁମକୁ ପଚାରିଲେ ଯେ ରାଜୁ ତମେ ହୋମୱାର୍କ କରିଛ? ସେତେବେଳେ ତମେ କ'ଣ କହିବ? ହଁ ସାର୍ ମୁଁ ହୋମୱାର୍କ କରିଛି। ତ ହୋମୱାର୍କ କରିବା କାମ କେତେବେଳେ ହେଇଛି? ବର୍ତ୍ତମାନ ପୂର୍ବରୁ ହେଇଛି, କିନ୍ତୁ ତମେ ବର୍ତ୍ତମାନ ତାଙ୍କୁ ଜଣାଉଛ। ତ ତେଣୁ ଘଟଣା କ'ଣ ହେଇଛି? ଆଗରୁ ହେଇଛି, ନିକଟ ଅତୀତରେ ତମେ ସେ ହୋମୱାର୍କ କରିଛ, କିନ୍ତୁ ବର୍ତ୍ତମାନ ସହ ତାହା ଲିଙ୍କ ଅଛି ବା ଜଡ଼ିତ ଅଛି। ସେହିଭଳି କାମ କ୍ଷେତ୍ରରେ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ବ୍ୟବହୃତ ହୋଇଥାଏ। ତ ଓଡ଼ିଆ ବାକ୍ୟ କଥା ଯଦି କହିବା ପିଲେ, ଯେମିତି ସିମ୍ପଲ ପ୍ରେଜେଣ୍ଟରେ କ୍ରିୟା ଶେଷରେ ଇ, ତି, ଅ, ଉ ରହୁଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ ଉ ଅଛି, ଉ ଅଛନ୍ତି ଭଳିଆ ହେଉଥିଲା। ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ୍ଷେତ୍ରରେ କ'ଣ ହୁଏ? ଇ ଅଛି, ଇ ଅଛନ୍ତି ଉଚ୍ଚାରଣ ତମର ରହିବ। ଭାର୍ବର ସବୁ ଉଦାହରଣ କ'ଣ ହୁଏ? ଦେଖ, ଖାଇ ଅଛି, ଖେଳି ଅଛି, ଲେଖି ଅଛି, ରଖି ଅଛି, ଏଭଳିଆ ଇ ଅଛିର ସବୁ ଉଚ୍ଚାରଣ ତମର ଆସିବ। ବୁଝିପାରିଲ ପିଲାମାନେ? ତାହେଲେ ଗୋଟେ ବାକ୍ୟ ଯଦି ଦେଇଛି, ତମେ ତାକୁ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବୋଲି ଜାଣିପାରିବ। ଠିକ୍ ଅଛି, ଚାଲ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ, ଗଠନ କେମିତି ବା କେମିତି ତାକୁ ଆମେ ଟ୍ରାନ୍ସଲେସନ୍ କରିବା। ତ ଏଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ ତମର ଫର୍ମୁଲାଟି ହେଉଛି, ପ୍ରଥମେ ଲାଗିବ ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହେଜ୍ ଲାଗିବ, ତାପରେ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମଟା ଲାଗିବ। ପ୍ରଥମ କଥା ପିଲାମାନେ, ହ୍ୟାଭ୍ ଆଉ ହେଜ୍। ଦେଖ, ସମସ୍ତ ବହୁବଚନ ଏବଂ ଆଇ ଓ ୟୁରେ ହ୍ୟାଭ୍ ଲାଗେ ଏବଂ ବାକି ସବୁ ଏକବଚନରେ ହେଜ୍ ତମର ଲାଗେ। ତାପରେ ନେକ୍ସଟ କଥା ଆସିଲା, ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମଟା କ'ଣ? ପିଲାମାନେ ତମେ ଜାଣିଥିବ, ଭାର୍ବର 3 ଗୋଟି ଫର୍ମ ଥାଏ। ଗୋଟେ ପ୍ରେଜେଣ୍ଟ ଫର୍ମ, ଗୋଟେ ପାଷ୍ଟ ଫର୍ମ ଆଉ ଗୋଟେ ପାଷ୍ଟ ପାର୍ଟିସିପଲ ଫର୍ମ। ତ ଚାଲ ମୁଁ କେତେ ଗୋଟି ଭାର୍ବର ଉଦାହରଣ ନେଇଛି, ଚାଲ ଆମେ ଟିକେ ଦେଖିନେବା। 3 forms of verbs। ଦେଖ, ମୁଁ ବିଭିନ୍ନ ଭାର୍ବର 3 ଗୋଟି ଫର୍ମ ବାହାର କରିଦେଇଛି ତମ ସାମ୍ନାରେ। go went gone, do did done, see saw seen, catch caught caught, bring brought brought, come came come, ଏଭଳିଆ ବିଭିନ୍ନ ଭର୍ବର ତାର 3 ଗୋଟି ଫର୍ମ ଥାଏ। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ହୁଏ? ଆମକୁ ପାଷ୍ଟ ପାର୍ଟିସିପଲ ଫର୍ମଟା ବ୍ୟବହାର କରିବାକୁ ପଡ଼େ। ଏମିତି ବହୁତ ଗୁଡ଼ାଏ ଭର୍ବ ଅଛି, ତମେ ନିହାତି ଭାବରେ କିଛି ଜାଣିଥିବ। ତ ଚାଲ ଏବେ ଆମେ ଟ୍ରାନ୍ସଲେଟ୍ କରିବା। ମୁଁ କହିଲି ଏଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ ଆମର ଫର୍ମୁଲାଟା କ'ଣ? ସବଜେକ୍ଟ ପ୍ଲସ୍ ହ୍ୟାଭ୍ କିମ୍ବା ହେଜ୍ ମଧ୍ୟରୁ ଗୋଟେ ପ୍ଲସ୍ ଭାର୍ବ ଲାଗିବ। ସେ ଭାର୍ବଟା କେଉଁ ଫର୍ମରେ ଲାଗିବ ନା ପାଷ୍ଟ ପାର୍ଟିସିପଲ ଫର୍ମ, 3 ନମ୍ବର ଫର୍ମଟା ଲାଗିବ। ଦେଖ, ପ୍ରଥମ ବାକ୍ୟ ଦେଲା, ଆମ୍ଭେମାନେ କୋଣାର୍କ ଦେଖିଅଛୁ। ଇ ଅଛୁ ଉଚ୍ଚାରଣ ହେଇଛି କି ନାଇଁ ପିଲେ?
ଆଉ ଯଦି ତମେ କୋଣାର୍କ ଦେଖି ଅଛ ବୋଲି କହୁଛ ତାହେଲେ ସେଟା ନିକଟ ଅତୀତରେ ଦେଖିଛ ବା ଆଗରୁ ଦେଖିଛ ଆଉ ବର୍ତ୍ତମାନ ତାକୁ କହୁଛ। ତେଣୁ ଏଟା ହେଇଗଲା ଆମର ପାଷ୍ଟ ପରଫେକ୍ଟ ସରି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଜାଣିଲ। ଚାଲ ଏବେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଲାଗିବ କ'ଣ ସବଜେକ୍ଟ। ସବଜେକ୍ଟ କ'ଣ ଆମ୍ଭେମାନେ ହେଇଗଲେ ଉଇ ହେଇଗଲା। ଉଇରେ ହ୍ୟାଭ୍ ହ୍ୟାଜ୍ ଭିତରୁ କ'ଣ ଲାଗେ ପିଲେ? ଉଇ ଗୋଟେ ବହୁବଚନ, ତେଣୁ ହ୍ୟାଭ୍ ଲାଗିବ, ହ୍ୟାଭ୍ ହେଇଗଲା। ତାପରେ ଭର୍ବ କ'ଣ ଦେଖିବା ପିଲେ? ଦେଖିବାକୁ କ'ଣ କହନ୍ତି? ସି। ଦେଖିବାକୁ କ'ଣ କହନ୍ତି? ସି। ସିର ପାଷ୍ଟ ପାର୍ଟିସିପଲ୍ କ'ଣ? ଚାଲ ଏଠି ଦେଖିଦେବା। ଏଟା ହେଇଗଲା ତମର ସି, ସ, ସିନ୍ ଅଛି। ତ କ'ଣ ହେଇଯିବ ଏଠି? we have seen। କ'ଣ ଦେଖିଛ? the କୋଣାର୍କ। we have seen the କୋଣାର୍କ। ବୁଝିପାରିଲ ପିଲାମାନେ? ଚାଲ ଆଉ ଗୋଟେ ଉଦାହରଣ ଦେଖିବା। ରାକେଶ ଝରକା ଖୋଲି ଅଛି। ରାକେଶ ଝରକା ଖୋଲି ଅଛି। ଇ ଉଚ୍ଚାରଣ ହଉଛି କି ନାଇଁ ପିଲେ? ଇ ଅଛି ଉଚ୍ଚାରଣ ହଉଛି କି ନାଇଁ? ତ ପ୍ରଥମେ ଲେଖିବା ସବଜେକ୍ଟ। ସବଜେକ୍ଟ କ'ଣ? ରାକେଶ। ସବଜେକ୍ଟ କ'ଣ ପିଲେ? ରାକେଶ। ରାକେଶରେ ହ୍ୟାଭ୍ ହ୍ୟାଜ୍ ଭିତରୁ କ'ଣ ଲାଗିବ ପିଲେ? ହ୍ୟାଜ୍ ଲାଗିବ, ଯେହେତୁ ରାକେଶ ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର। ତାପରେ ଖୋଲିବା। ଖୋଲିବାକୁ କ'ଣ କହନ୍ତି? ଓପନ୍। ଓପନ୍ର ପାଷ୍ଟ ପାର୍ଟିସିପଲ୍ କ'ଣ? ଓପନ୍, ଇଡି ଲାଗିବ। ରାକେଶ ହ୍ୟାଜ୍ ଓପନ୍, କ'ଣ ଖୋଲିଛି? ଝରକା। ଦ ୱିଣ୍ଡୋ। ରାକେଶ ହ୍ୟାଜ୍ ଓପନ୍ ଦି ୱିଣ୍ଡୋ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ପିଲେ। ମୁଁ ସମୁଦ୍ରରେ ପହଁରି ଅଛି। ଦେଖ, ତମେ ଆଗରୁ ପହଁରିଛ, କିନ୍ତୁ ବର୍ତ୍ତମାନ ସହିତ ଲିଙ୍କ ଅଛି। ବର୍ତ୍ତମାନ ତମକୁ ପଚରା ଯାଇଛି ବୋଲି କହୁଛ, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ହେଲା। ପହଁରି ଅଛି, ଇ ଅଛି ଉଚ୍ଚାରଣ ହେଉଛି କି ନାହିଁ? ଠିକ୍ ଅଛି, ଚାଲ ୟାକୁ ଆମେ ଟ୍ରାନ୍ସଲେଟ୍ କରିବା। ମୁଁ ପ୍ରଥମେ ଲାଗିବ ସବଜେକ୍ଟ। ସବଜେକ୍ଟ କ'ଣ ଅଛି? ମୁଁ ମାନେ ଆଇ। ଆଇରେ ହ୍ୟାଭ୍ ହ୍ୟାଜ୍ ଭିତରୁ କ'ଣ ଲାଗେ ପିଲେ? ହ୍ୟାଭ୍ ଲାଗେ। ଆଇ ହ୍ୟାଭ୍। ପହଁରିବାକୁ କ'ଣ କହନ୍ତି ପିଲେ? ସ୍ୱିମ୍। ସ୍ୱିମ୍ର 3 ନମ୍ବର ଫର୍ମ ହେଉଛି ସ୍ୱମ୍। ସ୍ୱିମ୍, ସ୍ୱାମ୍, ସ୍ୱମ୍। ଆଇ ହ୍ୟାଭ୍, ତେଣୁ କ'ଣ ଲାଗିବ? ସ୍ୱମ୍ ଲାଗିବ। ଆଇ ହ୍ୟାଭ୍ ସ୍ୱମ୍ ଇନ୍ ଦ ସି। ତାହେଲେ ଜାଣିପାରିଲ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯଦି ଦେଇଛି ଏବଂ ତାହା ଯଦି ଏଫର୍ମେଟିଭ୍ ସେଣ୍ଟେନ୍ସରେ ଅଛି, ତାହେଲେ ତମେ ସହଜରେ ଟ୍ରାନ୍ସଲେଟ୍ କରିପାରିବ। ଠିକ୍ ଅଛି, ଚାଲ ଏବେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯଦି ଦେଇଛି କେମିତି ଆମେ ତାକୁ ଟ୍ରାନ୍ସଲେଟ୍ କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଷ୍ଟ୍ରକ୍ଚର କ'ଣ ରହିବ ପିଲେ? ଯେଉଁ ହ୍ୟାଭ୍ ହ୍ୟାଜ୍ ସବଜେକ୍ଟ ପରେ ଆମର ଲାଗୁଥିଲା ଏଫର୍ମେଟିଭ୍ ସେଣ୍ଟେନ୍ସରେ, ସେ ହ୍ୟାଭ୍ ହ୍ୟାଜ୍ଟା କ'ଣ କରିବ? ଆଗକୁ ପଳେଇ ଆସିବ। ହ୍ୟାଭ୍ ଆଉ ହ୍ୟାଜ୍ ଭିତରୁ ପ୍ରଥମେ ଲାଗିବ, ତାପରେ ଲାଗିବ ସବଜେକ୍ଟ, ତାପରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ଦେଖ ପିଲେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଥା ଯେତେବେଳେ ବି ଆସେ, ଯେଉଁ ଟେନ୍ସରେ ଥାଉ, ଏଫର୍ମେଟିଭ୍ରେ ଯେଉଁ ଅକ୍ସିଲାରୀ ଭାର୍ବଟା ଆମର ଲାଗିଥିଲା ତାହା କେବଳ ଆଗକୁ ପଳେଇ ଆସେ। ବାସ୍ ଏତିକି ହେଇଗଲା ତମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ହେଇଗଲା। ବହୁତ ସହଜ। ଯିଏ ଏଫର୍ମେଟିଭ୍ ଜାଣିଗଲ, ଇଣ୍ଟ୍ରୋଗେଟିଭ୍ ତା ପାଇଁ ବହୁତ ସହଜ। ଠିକ୍ ଅଛି, ଚାଲ ଆମେ ଗୋଟେ ଟ୍ରାନ୍ସଲେଟ୍ କରିବା। ତୁମେ ଗାନ୍ଧିଜୀଙ୍କ ଚିତ୍ର ଆଙ୍କିଛ କି? ତ ଏଫର୍ମେଟିଭ୍ରେ ହେଲେ, ଆଚ୍ଛା ପ୍ରଥମେ ଦେଖିବା, ଟ୍ରାନ୍ସଲେଟ୍ କରିବା। ତୁମେ ଗାନ୍ଧିଜୀଙ୍କ ଚିତ୍ର ଆଙ୍କିଛ କି? ହ୍ୟାଭ୍ ହ୍ୟାଜ୍ ଭିତରୁ କ'ଣ ଲାଗିବ ପିଲେ? ସେଇଟା ସବଜେକ୍ଟ ଉପରେ ନିର୍ଭର କରେ। ତ ସବଜେକ୍ଟ ତମର କ'ଣ ଏଠି ଅଛି? ତୁମେ। ତୁମେ ମାନେ ୟୁ। ୟୁରେ ହ୍ୟାଭ୍ ଲାଗେ କି ହ୍ୟାଜ୍ ଲାଗେ ପିଲେ? ୟୁରେ ହ୍ୟାଭ୍ ଲାଗେ, ଯଦିଓ ସିଙ୍ଗୁଲାର ତଥାପି ହ୍ୟାଭ୍ ଲାଗେ। ତ ହ୍ୟାଭ୍ ପ୍ରଥମେ ଲାଗିବ, ହ୍ୟାଭ୍, ତାପରେ ଲେଖିବା ସବଜେକ୍ଟ ୟୁ ଅଛି, ହ୍ୟାଭ୍ ୟୁ। ଆଙ୍କିବାକୁ କ'ଣ କହନ୍ତି? ଡ୍ର। ଡ୍ରର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ପିଲେ? ଡ୍ର, ଡ୍ରିଉ, ଡ୍ରନ୍। ହ୍ୟାଭ୍ ୟୁ ଡ୍ରନ୍ ଦି ପିକ୍ଚର ଅଫ୍ ଗାନ୍ଧିଜୀ? ଏଇଟା ବହୁତ ସହଜ ପିଲେ। ଏଫର୍ମେଟିଭ୍ ଯିଏ ଜାଣିଛ, ଏଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଥାନ୍ତା? ୟୁ ହ୍ୟାଭ୍ ଡ୍ରନ୍ ଦ ପିକ୍ଚର ଅଫ୍ ଗାନ୍ଧିଜୀ ହେଇଥାନ୍ତା।
केवल से हैव हैज को आग को नहीं आसिल माने तुमर हो गला इंट्रोगेटिव सेंटेंस। बुझी पारल सहज अच्छे कि नहीं बिल्ली। चलो आ गोटे उदाहरण देखिया से माने केबे गछ चढ़ी छंती की तो हैव हैज भितर कोन लागिवो सब्जेक्ट पर निर्भर करे सब्जेक्ट एठी कोन अछि दे जदि सब्जेक्ट अछि ताले हैव लागिवो तो एठी प्रथमे कोन हबो हैव दे केबे बोली मु एभर टे लगै छी एठी हैव दे एभर क्लाइम्ब रो पास्ट पार्टिसिपल होची क्लाइम्ड हैव दे एभर क्लाइम्ड ट्री एभर को आमे लास्ट को नै गळे भी चढ़िबो कि असुविधा नहीं हैव दे क्लाइम्ड अ ट्री एभर कले भी चढ़िबो बुझि पारल पिला माने आ गोटे उदाहरण नबा प्रमोद 10म श्रेणी परीक्षा देइछि कि देख परीक्षा सरी गलानी तमे जानिया पे चाहछो जे गोटे पिलाटे प्रमोद परीक्षा देइछि ना नहीं देख परीक्षा दवा काम सरी जाइछि निकट अतीत रे सरी जाइछि किंतु वर्तमान जेहेतु आमे पचारुछे तेणु ताहा वर्तमान सहित से लिंक अछि तेणु हमर प्रेजेंट परफेक्ट हे गेला तो चलो आमे ट्रांसलेट करिया प्रमोद जेहेतु अछि हैव हैज भितर कोन लागिबो पिले प्रमोद गोटे थर्ड पर्सन सिंगुलर नंबर तेणु हैज लागिबो हैज प्रमोद परीक्षा देबा को कोन कहंती एपियर पास्ट पार्टिसिपल होची एपियर्ड हुए हैज प्रमोद एपियर्ड द 10th क्लास एग्जामिनेशन बुझी पारिला पिला माने मु आशा करूची तमे प्रेजेंट परफेक्ट रो एफर्मेटिव सेंटेंस एवं इंट्रोगेटिव सेंटेंस जदि तुम पाखरे ट्रांसलेट करिया पई आसे ताहले तुमे सहजरे करि पारिबो एवं आजिर क्लास को तुमे मु भाबुची भल से बुझी पारथिबो तथापि जदि तुम मन किछि डाउट अछि किछि यदि बुझी पारलनी ताहले तुमे मते कमेंट माध्यम रे जणैबो मु तुमरो सब डाउट को क्लियर करिवि तेणु भिडियोटी जदि पिला माने तुमको भल लागिछि ताहले टिक लाइक एवं कमेंट कर दबो एवं निजर फ्रेंड्स मानक सहित निहाती भाबरे शेयर करिवो जहा फଳରେ ସେମାନେ ମଧ୍ୟ इंग्लिश ग्रामर रो बेनिफिट पाई परिबे थैंक यू सो मच।